ହଉ ତୁ ରାଗେ ନା, ମୋ ମୁଣ୍ଡ ଗୋଟେ ବଢିଆ ଆଇଡିଆ ହେଇଛି। ତା ଖେଳ ପୁରା ଖତମ। ସତ କହୁଛୁ ମାମା? ହଁ ହଉ ଶୁଣ, ମୋ କଥା ମନ ଦେଇ ଶୁଣ। ତାରିଣୀ ଛକ ଯିବୁ, ଆମର ଔଷଧଟା ଆଣିକି ଆସିବୁ। ତା ଭାତରେ ଦେଇକିରି ଗୋଳେଇକି ତାକୁ ଦେଇଦବା। ତା କାମ ଖତମ କରିଦବା। ତୁ ମୋ ଫେରନ୍ତା କେହି ନ ଜାଣନ୍ତୁ। କେହି ବି ଜାଣିବେନି, ଜନ୍ତା ପିମ୍ପୁଡି ବି ଜାଣିବେନି। କୁଆଡେ ଗଲା ଏପର୍ଯ୍ୟନ୍ତ ଆସୁନି, ତାଙ୍କର କିଛି କାମ ହେଲାନି। ସଫା କାମ ଆଜି ବୋଉ ପୁରା ଖୁସି ହେଇଯିବ, ସବୁ କାମ ସାରି ଦେଇଛି। ଓହୋ ମମି ନେଇ ଆସିଛି। ଏଥର ଖେଳ ସଫା। ଆଜି ବୋଉ ପୁରା ଖୁସି ହେଇଛି। ହେଇଲୋ ମୋ ପୁଅ ଆଇଲାଣି। ଓହୋ, ମୋ ପୁଅ କେତେ କାମ କରି କେତେ କଳକାରଖାନା ପଡିଗଲାଣି। ହଉ ଯା ଯା ଧୋଇକି ଆସିବ, ମୁଁ ନିଜେ ହାତରେ ମୋ ପୁଅଟାକୁ ଖୁଆଇଦେବି। ବୋଉ ତୁ ସତ କହୁଛୁ? ହଁ ତୁ ମତେ ଖୋଇଦବୁ ଆଜି? ହଉ ମୁଁ ଯାଉଛି, ମୁଁ ଧୋଇ ଆସେ। ଯା, ଯା, ଯା। ହଁ ମୋ ବୋଉ ଖୋଇଦବ ଆଜି, ମୋ ବୋଉ ମତେ ଖୋଇଦବ।